ମୋବାଇଲ ଜଣକା ଗୋଟେ ଗୋଟେ ଏଇ ଆମ ପିଲାଟା ଦେଖୁଛ ଛାଡ଼ି ପାରୁନାହିଁ ଆମ ସାଇଟା ମୋବାଇଲ ନହେଲେ ସିଏ ହଉନି କେବଳ ଜନ୍ତୁ ସିଏ ଖାଲି ମୋବାଇଲ ସଦାବେଳେ ମୋବାଇଲ ଖାଲି ମୋବାଇଲ ଭଲ ଅଛି ବଇଛି କଣ କରିବି ଆଉ କେମିତି ଅଛୁ କେମିତି ଅଛୁ କଣ ଅବିକା ଆସିଲି ବା ଅବିକା ଆସିଲି ବୋଉ ବୋଉ ଘରେ କଣ କରାଯିବ ଘରର ଅବସ୍ଥା ଏମିତି କୋଉଟା ସକାଳୁ ଆମ ଗାଁ ଯାହାକୁ ଆସିଲା ଏଠି ଯାଇଥିଲେ କଣ ଏମିତିଆ କଥା କହୁଛୁ ଯାହା ଯେତେବେଳେ ହବା କଥା ହବ ତ ଫାଇନାଲି ମାମୁଁ ଘରେ ଆସିକି ପହଞ୍ଚିଗଲି ଆମ ଦେଖିଲା ବେଳୁ ମାମୁଁ ନାହାନ୍ତି ମାଇଁ ନାହାନ୍ତି କେବଳ ଅଜା ହିଁ ଅଛନ୍ତି ମୁଁ ଆସୁଛି କଣ କହିପାରୁନଥିଲି ଏବେ ମୋବାଇଲ ଜଣକା ଗୋଟେ ଗୋଟେ ଏଇ ଆମ ପିଲାଟା ଦେଖୁଛ ଛାଡ଼ି ପାରୁନାହିଁ ଆମ ସାଇଟା ମୋବାଇଲ ନହେଲେ ସିଏ ହଉନି କେବଳ ଜନ୍ତୁ ସିଏ ଖାଲି ମୋବାଇଲ ସଦାବେଳେ ମୋବାଇଲ ଖାଲି ମୋବାଇଲ ହଉ ମୁଁ ଯାଉଛି ଦଶପଲ୍ଲା ସିଏ ମୋବାଇଲ ଖାଲି ସିଏ ପାଠ ପଢ଼ା ତାର କଥା ହେଉଛି ବୁଝିବା ସିଏ ମୋବାଇଲ ଛାଡ଼ୁଛି ମୋବାଇଲ ହଁ ହଉ ମାନେ ଏଇନା ଘଟଣା କଣ ହେଇଥିଲା କଣ ଘଟଣା ହେଇଥିଲା ମାନେ ଦଣ୍ଡୁଆଟାକୁ ତାଙ୍କ ଭିତରେ ମାରି ଦେଇଛନ୍ତି ହଁ ଲାଗି ସେ କହୁଛନ୍ତି ଗୁଗୁଡିପଡା ପଞ୍ଚାୟତର ଲୋକେ ଏକା ରାୟମଡାରେ ବଳି ଚଢେଇ ଦେଇଛନ୍ତି ହଁ ହଁ ତମ ନାଁ କଣ ମାମା ବଡ଼ ପାଟି କର ବଡ଼ ପାଟି କର ଜୋରେ ବଜାଅ ଜୋରେ ଆଇସ୍କ୍ରିମ ଆସିଲା କିଏ ଖାଏ ତମ ନାଁ ଟା କୁହ ବଡ଼ ପାଟି କର ଏଇଟା ଭିଡ଼ିଓ ସମସ୍ତେ ଦେଖିବେ ବଡ଼ ପାଟି କର କଣ ହଁ ବଡ଼ ପାଟି କରୁନ ବଡ଼ ପାଟି କର ବଡ଼ ପାଟି ବହୁତ ବଡ଼ ପାଟି ଆଉ ଟିକେ ବଜେଇଦିଅ So guys ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି ଆଇ ହୋପ୍ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଗୋଟେ ଲାଇକ୍ କରିବେ ସେୟାର କରିବେ ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲ ଜଲ୍ଦି ସବସ୍କ୍ରାଇବ୍ କରିବେ ଥ୍ୟାଙ୍କ୍ସ ଫର ୱାଚିଂ ଦିସ୍